ଓଷ୍ଟ୍ରିଚ୍ ଓଟପକ୍ଷୀ, ଗୋଲ୍ଡେନ୍ ଓରିଓଲ୍ ହଳଦୀ ବସନ୍ତ, ପ୍ୟାରୋଟ୍ ମାନେ ଶୁଆ, ଭଲ୍ଚର୍ ମାନେ ଶାଗୁଣା, ସ୍ୱାନ୍ ମାନେ ହଂସ, କିଙ୍ଗଫିଶର୍ ମାନେ ମାଛରଙ୍କା, ପିକକ୍ ମୟୂର, ସ୍ୱାଲୋ ମାନେ ଚାତକ, ବ୍ୟାଟ୍ ମାନେ ବାଦୁଡ଼ି, ୱେଭର୍ ବାର୍ଡ଼ ବାଇ ଚଢ଼େଇ, ମାଇନ୍ ବାର୍ଡ଼ ବଣି ଚଢ଼େଇ, ହେରନ୍ ମାନେ କାଣ୍ଟି ବଗ, ଲାର୍ଜ ଇଗ୍ରେଟ୍ ମାନେ ବଗୁଲା, ଏମ୍ୟୁ ମାନେ ଏମୁ, କ୍ରେନ୍ ମାନେ ବଗ, ଡକ୍ ମାନେ ମାଇ ବତକ, ଡ୍ରେକ୍ ମାନେ ପୁରୁଷ ବତକ, ଲିଟିଲ୍ କର୍ମୋରାଣ୍ଟ ପାଣିକୁଆ, ଟମ୍ବଲର୍ ଲଟଣୀ ପାରା, ପିଜନ୍ ପାରା, ଗ୍ରେଟର୍ କୁକଲ୍ କୁମ୍ଭାଟୁଆ, ୱାଟର୍ ହେନ୍ ଡାହୁକ, ରିଭେନ୍ ଡାମରା କାଉ, ଲୋରିକିଟ୍ ମାନେ ଟିଆ, ରଡି ଗୋସ୍ ଚକ୍ରବାଜ, ପାଟ୍ରିଜ୍ ହରଣ ଚଢ଼େଇ, ସ୍ପେରୋ ଘରଚଟିଆ, ନାଇଟିଗେଲ୍ ବୁଲ୍ବୁଲ୍, ଗ୍ରେ କ୍ରେନ୍ ଗେଣ୍ଡାଳିଆ, କର୍ଲିଓ ମାନେ କ୍ରୋଞ୍ଜ, ଫ୍ଲେମିଙ୍ଗୋ ମରାଳ ପକ୍ଷୀ, ଓଲ୍ ପେଚା, ଷ୍ଟ୍ରିକ୍ସ କଳା ପେଚା, ବ୍ଲାକ୍ ଡ୍ରୋଙ୍ଗୋ କଜଳପାତି, କୁକୁ ମାନେ କୋଇଲି, ହର୍ନବିଲ୍ କୋଚିଳା ଖାଇ, ସ୍ନାଇପ୍ ମାନେ କାଦୁଅ ଖୁମ୍ପି, କ୍ରୋ ମାନେ କାଉ, ଉଡ୍ ପିକର୍ କାଠହଣା, ଡବ୍ ମାନେ କପୋତ, କାଇଟ୍ ମାନେ ଚିଲ, ଫାଲ୍କନ୍ ମାନେ ଛଞ୍ଚାଣ, ଇଗଲ୍ ମାନେ ବାଜ ପକ୍ଷୀ। ଆଜିର ଭିଡ଼ିଓରେ ଏତିକି। ଆହୁରି ଇଂରାଜୀ ଶିଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲରେ ରୁହନ୍ତୁ। ଗଡ୍ ବ୍ଲେସ୍ ୟୁ ଅଲ୍।